ସାର୍ ଆଜି ଗୋବିନ୍ଦ ସାହୁର ଆତ୍ମହତ୍ୟା ହେଇଥିବା ଖବର ଆସିଛି, ତ କ'ଣ କହିବେ? ମ୍ୟାମ୍, ମୁଁ ତ ମେଡ଼ିକାଲରେ ଥିଲି ସେତେବେଳେ, ଆଉ ସେ ତ ବ୍ଲଡ଼୍ ଏଡ଼େ ଆସିଥିଲେ, ତା ଜୀବନ ନଥିଲା, ରୁଦ୍ଧ ହେଇଯାଇଥିଲା, ଆଉ ଚେକ୍ କଲୁ ଆମେ, ହି ୱାଜ୍ ବ୍ଲଡ଼୍ ଡେଡ଼୍। ଆଉ ଯଦି ସେନ୍ସିଟିଭ୍ ଇସ୍ୟୁ ଆମେ PMA ରଖିଛୁ, ତ କ'ଣ କାରଣ ଅଛି କ'ଣ ନାହିଁ ସେଟା ଆମେ ଜାଣିବାକୁ ପଡ଼ିବ। ଯେଉଁଥିପାଇଁ କଥା ଲାଗେଜ୍ର ମାର୍କ ଅଛି, କେଉଁଥିପାଇଁ ହେଇଛି କ'ଣ ନାହିଁ ସବୁ ଜଣେଇବି। ୟା ପୂର୍ବରୁ ଆପଣ କଣ୍ଟାବାଞ୍ଜି ଡାକ୍ତରଖାନାରେ ରଖିଥିଲେ? ମୁଁ ଯେତେବେଳେ ଯାଏ ମଝିରେ ମଝିରେ ତାଙ୍କୁ BP ଚେକ୍ କରେ, ସୁଗାର ଚେକ୍ କରେ, ସେ ବି ଭଲ ଥିଲେ, ସେମିତି କିଛି ନାହିଁ। ୟା ଆଗରୁ କେତେ ଦିନ ଆଗରୁ ଯାଇଥିଲେ ଆପଣ? ମୁଁ ହାର୍ଡ଼ଲି ହେବ 20-25 ଦିନ ଥିବି, ତା ଡେଟ୍ ତ ଥିବ, ଜେଲ୍ ରେକର୍ଡ଼ରେ ଥିବ, ଯାଏ ମୁଁ ତ ନିଜେ ଡାକେ ମଧ୍ୟ, ଆମେ ସବୁ ଚେକ୍ କରିଦିଅନ୍ତୁ, ଯେତେ ଆମ ଜେଲ୍ ଅନ୍ତେବାସୀ ଅଛନ୍ତି ସବୁ ଚେକ୍ କରେ। ଯେଉଁ ଲାଷ୍ଟ ଆପଣ ଯାଇଥିଲେ ଭଲ ଥିଲା, ବଢ଼ିଆ ଲୋକ, କଥାବାର୍ତ୍ତା ଭଲ ତାଙ୍କର, ଏମିତି କିଛି ନାହିଁ ଆପଣ ଭଲ। କେଉଁଠି ଲାଗିଛି କେମିତି ଆତ୍ମହତ୍ୟା? ଚିହ୍ନ ଅଛି ଆମେ ଦେଖିଲୁ, କିନ୍ତୁ ସେଟା କେଉଁଥିପାଇଁ ହେଇଛି କ'ଣ ହେଇଛି ସେଟା PMA ରିପୋର୍ଟ ଜଣାପଡ଼ିବା, ଏମିତି କ'ଣ କହିପାରିବୁ ଆମେ? ବୁଝିବା ବାପା।